नमस्कार, आजिरो स्पेशल रिपोर्ट को स्वागत करुछि मु जोगमाया। ता सह जोडी होई रहिछि 700 वर्षर इतिहास, 9 वर्षर संघर्ष। की कहुछि ताठारु अधिक दिनर संघर्ष परे मिलिला ए अधिकार। ए अधिकारर लढी लंबी थिला लखनऊ रु श्रीनगर पुणी दिल्ली पर्यंत, शेषरे एहा शेष हेला एठी क्षमता केन्द्रर नाक तळे रायसिना हिल निकटरे ए इलाका। तथापि सर्वसाधारण लागिथिला एकदम अपहंच। ए अंचल जेमिति रहस्यमय सेमिति रहस्यमय एठारे रहुथिबा लोक। ए मिस्ट्रीर नाँ हेला मालचा महल। नीरवि जाइछंती शेष नवाब, ता सहित अधा रही जाइछि अबोध्य इतिहास। अवधर शेष दायदंक जीवन जेउभळी रहस्यमय थिला, मृत्यु भी थिला सेहिभळी दयनीय। मरिबार दुई मास परे गणमाध्यमरे प्रकाश पाइछि खबर। आउ मला परे केही बे नथिले अंतिम संस्कार करिबाकु। रहस्यमय जीवन, रहस्यमय मृत्यु, रहस्यमय बासस्थान, रहस्यरे रहिगला एक गुरुत्वपूर्ण इतिहास। ଭାରତର କ୍ଷମତା କେନ୍ଦ୍ରର ନାକ ତଳେ ଏ ସ୍ଥାନ ଆଜି ବି ଅପହଞ୍ଚ। ଆଜି ବି ଉଠିନି ଏହା ଉପରୁ ପରଦା, କାରଣ ପ୍ରାଣ ହରାଇଛନ୍ତି ଏ ବିଶାଳ ଇତିହାସର ଶେଷ ଦାୟାଦ। ଆମେ କହୁଛୁ ମାଲଚା ମହଲର କାହାଣୀ, ଆମେ କହୁଛୁ ମାଲଚା ମହଲର ଶେଷ ଉତ୍ତରାଧିକାରୀଙ୍କ କଥା। ପ୍ରାଣ ହରାଇଛନ୍ତି ମାଲଚା ମହଲର ମାଲିକ ଅବଧର ଶେଷ ନବାବଙ୍କ ଶେଷ ବଂଶଧର ଅଲ୍ଲୀ ରାଜା ଓରଫ ସାଇରସ୍। ଗତ ସେପ୍ଟେମ୍ବର 2 ତାରିଖରେ ସେ ପ୍ରାଣ ହରାଇଥିଲେ। ତେବେ ଏ ସମ୍ପର୍କରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ଗତ ନଭେମ୍ବର 6 ତାରିଖରେ। ଗତ କିଛି ବର୍ଷ ହେବ ଏକାନ୍ତ ଜୀବନ ବିତାଉଥିଲେ ଅଲ୍ଲୀ ରାଜା। ନିଜ କୁକୁରମାନଙ୍କ ସହ ବିତୁଥିଲା ତାଙ୍କ ସମୟ। ନିଜର ବିଶାଳ ଜଙ୍ଗଲିଆ ପରିବେଶ ଭିତରେ ପୁରୁଣା ହାଭେଲି ମାଲଚା ମହଲରେ ସେ ରହୁଥିଲେ ଏକୁଟିଆ। ନା ଥିଲା ବିଜୁଳି, ନା ଥିଲା ପାଣି, ସେ ଥିଲେ କେବଳ ଆଉ କେବଳ ଏକା। ସାଙ୍ଗରେ ଥିଲେ ତାଙ୍କର କୁକୁର। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ନିଜ କୁକୁରମାନଙ୍କ ମୃତ୍ୟୁ ପରେ ସେ ଏକୁଟିଆ ଆଉ ଦୁଃଖୀ ଜୀବନ ବିତାଉଥିଲେ। କିଛି ଦିନ ରୋଗରେ ପଡ଼ିବା ପରେ ଶେଷରେ ପ୍ରାଣ ହରାଇଲେ। ଅନ୍ୟମାନଙ୍କ କହିବା କଥା ନିଜ ଶେଷ ଦିନଗୁଡ଼ିକରେ ସେ ଖାଇବାକୁ ବି ପାଉନଥିଲେ। ତାଙ୍କୁ ଜାଣିଥିବା ଆଖପାଖ ଲୋକେ ଦୟାକରି କିଛି ଖାଇବାକୁ ଦେଉଥିଲେ, କିନ୍ତୁ 2-3 ଦିନ ଧରି ତାଙ୍କୁ ଆଉ ସେ ପରିସର ଭିତରେ ବୁଲାଚଲା କରିବା ଦେଖିବାକୁ ମିଳିନଥିଲା। ତେଣୁ ପାଖରେ ଥିବା ଇସ୍ରୋର କିଛି କର୍ମଚାରୀ ସେପ୍ଟେମ୍ବର 2 ତାରିଖରେ ପରିସର ଭିତରକୁ ପ୍ରବେଶ କଲେ ଆଉ ମାଲଚା ମହଲର ଭଙ୍ଗା ଘର ଭିତରେ ଏକ ପୁରୁଣା କାଠପଲଙ୍କ ଉପରେ ଆବିଷ୍କାର କଲେ ଅଲ୍ଲୀ ରାଜାଙ୍କ ମୃତଦେହ। 3 ଦିନ ଅପେକ୍ଷା କରିବା ପରେ ଶେଷରେ ପୋଲିସ ମୃତଦେହକୁ କବର ଦେଲା ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗର ଦିଲ୍ଲୀ ଗେଟ୍ କବରସ୍ଥାନରେ। ଜଣେ ଘରୋଇ ସୁରକ୍ଷାକର୍ମୀଙ୍କ କହିବା କଥା ରାଜା ଅଲ୍ଲୀ ମଝିରେ ମଝିରେ ନିଜ ସାଇକେଲରେ ବାହାରକୁ ଯାଇ ଖାଦ୍ୟ ଓ ଅନ୍ୟ ସାମଗ୍ରୀ ଆଣୁଥିଲେ। ରାଜା ଅଲ୍ଲୀଙ୍କ ବ୍ୟବହାର ସମ୍ପୂର୍ଣ୍ଣ ନବାବଙ୍କ ଭଳି ଥିଲା। ସେ ସାଧାରଣ ଲୋକଙ୍କ ସହ ମିଶୁନଥିଲେ। ତେବେ ଶେଷ ସମୟରେ ରୋଗରେ ପଡ଼ିବା ପରେ ସେ ସାଧାରଣ ବଦଳି ଯାଇଥିଲେ। କିଛି ଜିନିଷପତ୍ର ଆଣିବାକୁ କହୁଥିଲେ ନିଜ ଶେଷ ଅବସ୍ଥାରେ। ଥରେ ସେ ଆମ୍ବ ଓ ଆଇସ୍କ୍ରିମ୍ ମଗାଇ ଖାଇଥିଲେ, ଆଉ ତାପରେ କ'ଣ ହେଲା କେହି ଜାଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ଟିଭି ନ୍ୟୁଜ୍। ଭାରତର ଅନ୍ୟତମ ପ୍ରଭାବଶାଳୀ ବିତ୍ତଶାଳୀ ଅବଧର ନବାବଙ୍କ ବଂଶଧର ପୁଣି ପ୍ରାଣ ହରାଇଲେ ଏପରି ଅବସ୍ଥାରେ। କାହିଁକି, କିଭଳି ଥିଲା ହାଭେଲିର ପରିବେଶ, କେମିତି ଥିଲା ମାଲଚା ମହଲ ଓ ତାର ମାଲିକମାନଙ୍କର ଜୀବନଶୈଳୀ, ସେମାନେ ଅବଧରୁ ଏଠାକୁ ଆସିଲେ କିପରି, ଆସନ୍ତୁ ଜାଣିବା।
ଦେଶର ରାଜଧାନୀ ନୂଆଦିଲ୍ଲୀର ନିହାତି ସମ୍ଭ୍ରାନ୍ତ ଅଞ୍ଚଳ, କିନ୍ତୁ ଆଖିରେ ଦେଖିଲେ କେହି ବି ବିଶ୍ୱାସ କରିବନି ଯେ ଏହା ନୂଆଦିଲ୍ଲୀର ସେହି ଅଞ୍ଚଳ ପାଖାପାଖି ଯେଉଁଠି ରହିଛି ରାଇସେନା ହିଲ୍ସ, ରାଷ୍ଟ୍ରପତି ଭବନ, ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଚାଣକ୍ୟପୁରୀର ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ରହିଛି ଇସ୍ରୋ ଅଧୀନସ୍ଥ ଦିଲ୍ଲୀ ଆର୍ଥ ଷ୍ଟେସନ। ତା ପାଖରେ ଥିବା ମାଲ୍ଚା ମହଲ ଏକ ଜଙ୍ଗଲିଆ ପୁରୁଣା ହାବେଲି। ଚତୁର୍ଦ୍ଦଶ ଶତାବ୍ଦୀରେ ଏହାକୁ ନିର୍ମାଣ କରାଇଥିଲେ ଫିରୋଜ ଶାହ ତୁଗଲକ। ତେବେ 1985ରେ ଏହାକୁ ଅବଧ୍ର ନବାବଙ୍କ ବଂଶଧର ବେଗମ ୱିଲାୟତ ମହଲ ଓ ତାଙ୍କ ପରିବାରକୁ ରହିବା ପାଇଁ ଛାଡ଼ିଦେଲେ ଭାରତ ସରକାର। ସେବେଠୁ ଏହାକୁ ୱିଲାୟତ ମହଲ ବୋଲି ବି କୁହାଗଲା। 1985ରେ ଏମାନେ କିଭଳି ଏଠାକୁ ଆସିଲେ ତାହା ନିହାତି ରୋଚକ। 70 ଦଶକର ଶେଷ ଭାଗରେ ସେତେବେଳେ ହଇଚଇ ସୃଷ୍ଟି ହେଲା ଯେତେବେଳେ ଜଣେ ମହିଳା ନିଜ ପୁଅ ଝିଅଙ୍କ ସହ ନିଜକୁ ଅବଧ୍ର ଶେଷ ନବାବ ୱାଜିଦ୍ ଅଲିଙ୍କ ବଂଶଧର ବୋଲି ଦାବି କଲେ। ଏମାନେ ଦିଲ୍ଲୀ ରେଳ ଷ୍ଟେସନର ଭିଆଇପି ପ୍ରତୀକ୍ଷାଳୟରେ ବର୍ଷ ବର୍ଷ ଧରି ପଡ଼ି ରହିଲେ। ଏମାନଙ୍କ ଦାବି ଥିଲା 1857ରେ ସେମାନଙ୍କ ପୂର୍ବଜଙ୍କ ସମ୍ପତ୍ତି ଇଂରେଜମାନେ ଜବରଦସ୍ତ ଛଡ଼ାଇ ନେଇଥିଲେ, ସେମାନଙ୍କ ତ୍ୟାଗକୁ ଦେଖି ଦିଲ୍ଲୀରେ ଏକ ରାଜକୀୟ ବାସସ୍ଥାନ ଯୋଗାଇ ଦିଆଯାଉ। ସଂସଦରେ ଏନେଇ ହଇଚଇ ସୃଷ୍ଟି ହେବା ପରେ ସେମାନଙ୍କୁ ସରକାରୀ ଆବାସ ସମେତ ବିଭିନ୍ନ ସହାୟତା ଯୋଗାଇ ଦିଆଗଲା, କିନ୍ତୁ ଏମାନେ ଗ୍ରହଣ କରିବାକୁ ରାଜି ହେଲେନି। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହସ୍ତକ୍ଷେପ ପରେ ଏମାନଙ୍କୁ ମିଳିଲା ଏହି ତୁଗଲକୀ ଉଆସ। କୁହାଯାଏ ଦେଶର ସ୍ୱାଧୀନତା ପରେ ଅବଧ ନବାବଙ୍କ ଲକ୍ଷ୍ନୌ ସମ୍ପତ୍ତି ବଦଳରେ ଏମାନଙ୍କୁ ଶ୍ରୀନଗରରେ ଏକ ଛୋଟ ବଙ୍ଗଳା ଯୋଗାଇ ଦେଇଥିଲେ ପ୍ରଧାନମନ୍ତ୍ରୀ ନେହେରୁ, କିନ୍ତୁ 1971ରେ ଏହାକୁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ବେଗମ ଅଭିଯୋଗ କରିଥିଲେ ଏହା ରାଜନୈତିକ ନେତୃତ୍ୱର ଷଡ଼ଯନ୍ତ୍ର ଥିଲା। ଏହାପରେ ସେ ଚାଲିଆସିଲେ ଦିଲ୍ଲୀର ରେଳ ଷ୍ଟେସନକୁ, ଯେଉଁଠି ସେ 9 ବର୍ଷ ଧରି ରହି ବିଭିନ୍ନ ନେତା ମନ୍ତ୍ରୀଙ୍କୁ ଭେଟି ନିଜ ଦାବି ଉପସ୍ଥାପନ କରିଥିଲେ। 1977ରେ ବେଗମ ୱିଲାୟତକୁ ଲକ୍ଷ୍ନୌର ଅଲିଗଞ୍ଜରେ ଏକ ନିବାସ ଯୋଗାଇ ଦିଆଗଲା, କିନ୍ତୁ ସେ ଏହାକୁ ଗ୍ରହଣ କରିନଥିଲେ। ପରେ ଇନ୍ଦିରା ସରକାର ଦ୍ୱାରା ଏ ମହଲ ମିଳିବା ପରେ ସେ ମେ 28, 1985ରେ ଏଠାକୁ ଆସିଲେ। 10 ସେପ୍ଟେମ୍ବର 1993ରେ ଆତ୍ମହତ୍ୟା କଲେ ବେଗମ ୱିଲାୟତ ମହଲ। ସେ ନିଜ ମୁଦିରେ ଥିବା ହୀରାର ଗୁଣ୍ଡ ଖାଇ ଆତ୍ମହତ୍ୟା କରିଥିଲେ। ତାର କିଛି ବର୍ଷ ପରେ ତାଙ୍କ ଝିଅ ସାକିନା ବି ପ୍ରାଣ ହରାଇଲେ। ବାସ୍ ରହିଗଲେ ତାଙ୍କ ପୁଅ ଅଲ୍ଲୀ ରାଜା ଓ ତାଙ୍କର କିଛି ଲାବ୍ରାଡର କୁକୁର। ସ୍ଥାନୀୟ ଲୋକଙ୍କ କହିବା କଥା ଏମାନଙ୍କ ଜୀବନ ଥିଲା ସମ୍ପୂର୍ଣ୍ଣ ଏକାନ୍ତ ଓ ରହସ୍ୟମୟ। ବାହାର ଦୁନିଆ ସହ ଏମାନଙ୍କ ପ୍ରାୟତଃ ସମ୍ପର୍କ ନଥିଲା। ଏମାନେ କାହା ସହ ମିଶୁନଥିଲେ କି ଏହି ପରିସର ଭିତରକୁ ଯିବାକୁ କାହାରିକୁ ଅନୁମତି ନଥିଲା। ଏ ସମ୍ପର୍କରେ ସତର୍କ କରାଇ ଏକ ବୋର୍ଡ ବି ଲଗାଯାଇଥିଲା। ତେବେ ବଡ଼ ବଡ଼ କାର୍ରେ ଆସୁଥିବା କିଛି ଅତିଥି କାଁ ଭାଁ ଏଠାକୁ ଆସୁଥିଲେ। ମାଲ୍ଚା ମହଲ ଥିଲା ଏକ ଭଙ୍ଗାରୁଜା ଭବନ। ଏଥିରେ ଝରକା କି କବାଟ ନଥିଲା, ଛାତ ଓ କାନ୍ଥର ସିଲିଂ ଖସୁଥିଲା, ପାଣି କି ବିଜୁଳି ସୁବିଧା ବି ନଥିଲା। ଜଙ୍ଗଲର କାଠ ଜଳାଇ ଏମାନେ ରାନ୍ଧୁଥିଲେ। ନିଜ ପାନୀୟକୁ ଥଣ୍ଡା ରଖିବା ପାଇଁ ବ୍ୟବହାର କରୁଥିଲେ ଏକ ବରଫ ବାକ୍ସ। ସେମାନଙ୍କ ପାଖରେ ଥିଲା ଗୋଟିଏ ଫିଲିପ୍ସ ରେଡିଓ କମ୍ ଟେପ୍ ରେକର୍ଡର। ପୂର୍ବରୁ ସେମାନେ କିଛି ଇଂରାଜୀ ଖବରକାଗଜ ଓ ପତ୍ରିକା ମଗାଉଥିଲେ। ମଝିରେ ମଝିରେ ସାଇକେଲରେ ଯାଇ ରାଜା ବାହାରୁ କିଛି ଖାଦ୍ୟ ସାମଗ୍ରୀ ଆଣୁଥିଲେ। ଏବେ ରାଜାଙ୍କ ମୃତ୍ୟୁ ସହ ସମ୍ପୂର୍ଣ୍ଣ ଏକାନ୍ତ ହୋଇଯାଇଛି ମାଲ୍ଚା ମହଲ। ପଛରେ କେବଳ ରହିଯାଇଛି ଅବଧ ନବାବଙ୍କ ବ୍ୟବହୃତ କିଛି ଐତିହାସିକ ଜିନିଷ ଓ ଅବୁଝା ରହସ୍ୟ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍।
ଭାରତର କ୍ଷମତା କେନ୍ଦ୍ର ରାଇସିନା ହିଲ୍ସ ପାଖରେ ଅବସ୍ଥିତ। ପାଖରେ ରହିଛି ରାଷ୍ଟ୍ରପତି ଭବନ, ନର୍ଥ ବ୍ଲକ, ସାଉଥ୍ ବ୍ଲକ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କିନ୍ତୁ ବର୍ଷ ବର୍ଷ ଧରି ଏହା ଥିଲା ଅପହଞ୍ଚ। ଏବେ ଶେଷ ଦାୟଦଙ୍କ ମୃତ୍ୟୁ ପରେ କିଭଳି ରହିଛି ମାଲଚା ମହଲ, ଆସନ୍ତୁ ଯିବା ସେଠାକୁ। बेगम हजरत महल की पोती होने का दावा करने वाली विलायत महल के बेटे प्रिंस रजा जहां पर रहते थे, कुछ दिन पहले ही प्रिंस रजा का इंतकाल हुआ है, लेकिन वो किस हाल में रहते थे और इस खानवादी को किस तरह के हालात का सामना करना पड़ा हम आपको दिखाते हैं। वो जहां पर रहते थे ये किस किस्म की इमारत है, आप इसको देखकर अंदाज़ा लगा सकते हैं कि किस तरह की ये इमारत है और वो किस हाल में रहते थे। जंगलों और जो झाड़ियां हैं उनसे घिरी हुई इमारत है और किस कदर खस्ता हालत में है। और यहीं पर प्रिंस रजा ने पिछले महीने जो है वो अपनी आंखें बंद की जब वो यहां पर एक सोफे पर उन्होंने दम तोड़ा था। जब इसमें अंदर कदम रखते हैं तो यहां पर सामान बिखरा हुआ है। बेगम हजरत महल के कुछ फ़ोटो हैं और तस्वीर हैं वो यहाँ पर देखने को मिलते हैं। इसके अलावा प्रिंस रजा जो थे, शहजादे रजा, उनकी भी कुछ तस्वीर यहाँ पर हैं और सामान बिखरा हुआ है। किस तरह से उन्होंने अपनी ज़िंदगी गुजारी और ख़ास तौर से जब उनकी वालदा नहीं रही और उनकी जो है बहन नहीं रही, उसके बाद से वो किस हालात में रहते होंगे ये देखकर अंदाज़ा लगाया जा सकता है। यहाँ पर कुछ और सामान है जो बिखरा हुआ है और किस तरह से धूल जमी हुई है। इस पूरे महल को आप देखेंगे कि यहाँ पर तकरीबन 6 कमरे हैं लेकिन 3 ही कमरे उनके इस्तेमाल में थे, लेकिन उन्होंने शायद अपनी इस महल को या कह सकते हैं इस रिहायशगाह को अपनी आखिरी रियासत मान लिया था और उसी में होकर महदूद रह गए थे। किस तरह के हालात थे, किस तरह की चीज़ें थीं हम आपको दिखाएंगे। यहाँ पर एक किताब है नहजुल बलागा, ये किताब बहुत ही अहम मानी जाती है, उसका तर्जुमा यहाँ पर रखा हुआ है। इसके अलावा यहाँ पर कई तस्वीर हैं, एक तस्वीर हम आपको दिखाते हैं कि ये देखिए एक किस तरह जो है कि तस्वीर है जिस तरह से शहजादे और शहजादियाँ रहा करती थी वो एक तस्वीर है। लेकिन इसी के साथ साथ यहाँ पर जो है जो कुत्ते होते हैं बेहतरीन नस्ल के, उनकी भी तस्वीर यहाँ पर हैं जिसका उन्हें शौक़ था और ये कुत्ते उन्होंने एक ज़माने में पाल रखे थे और इसी वजह से लोग उनसे कम मिलने जुलने आया करते थे। इसके अलावा किस तरह के हालात हैं वो आप देख सकते हैं। यहाँ पर ये देखिए कि किस तरह से बिस्तर गंदा है और किस तरह से बिखरा हुआ है, तो ये चीज़ें थीं। इसके अलावा यहाँ पर एक चीज़ आप देखिए, जिस तरह की डाइनिंग टेबल है, यहाँ पर एक बोतल रखी है और उसके अलावा जो प्लेटें हैं, जो चीज़ें हैं, क्रॉकरी है, वो आला दर्जे की है, हालांकि गंदी है और उस पर धूल जम गई है। भले ही उनका रहन सहन कैसा भी रहा हो, किस तरह के हालात में रहते हों, लेकिन नवाबों की जो एक पहचान होती है, उनका जो अंदाज़ होता है, वो शायद वो कभी भूल नहीं सके। वो झलक आपको इस क्रॉकरी में और इस तरह की चीज़ों में ख़ास तौर पर नज़र आ जाएगी। यहाँ पर एक तलवार भी है जिसको आप देख सकते हैं कि इस तरह से उन्होंने जो नवाबों की निशानियाँ होती है उनको संभाल कर रखा था। जम्हूरिया इराक यानी रिपब्लिक ऑफ इराक की तरफ से भेजा गया ये खत भी यहाँ पर रखा है। इसके अलावा रानी साहबा के नाम के कई खतूत यहाँ पर हमको दिखाई देते हैं। अहम बात यह है किस कसमपुरसी की ज़िंदगी वो लोग जी रहे थे, लेकिन दिल से शायद नवाब होने का एहसास कभी मिटा नहीं सके थे। यही वजह है जब शहजादा रजा ने यहाँ पर आखिरी सांस ली तो यहाँ पर उनके साथ कोई भी नहीं था। कैमरामैन प्रहलाद के साथ खुर्रम शहजाद, ईटीवी न्यूज़, दिल्ली। मालचा महल रो एक कहानी नुहे सत घटना, किंतु आम देश में रही अनेक मालचा महल थिले अनेक अल्ली राजा। आम राज्यर एभली किछि घटना संपर्क में जानिबा किंतु एक ब्रेक परे। ब्रेक परे पुणि थरे स्वागत स्पेशल रिपोर्ट को। ଭାରତ ସ୍ୱାଧୀନ ହେବା ପରେ ସମାପ୍ତ ହୋଇଗଲା ରାଜକୀୟ ଶାସନ, ବଦଳିଗଲା ରାଜାଙ୍କ ଜୀବନଶୈଳୀ। ଦିନେ ରାଜାଙ୍କ ସେବା ପାଇଁ ହାଜର ରହୁଥିଲେ ସେବକ, କିନ୍ତୁ ଏପରି ଦିନ ଆସିଲା ମୁଠେ ଖାଇବାକୁ ବି ମିଳିଲାନି। ଏମିତି ଜଣେ ରାଜା ଥିଲେ କଟକ ତିଗିରିଆର ବ୍ରଜରାଜ କ୍ଷତ୍ରିୟ ବୀରବର ଚମ୍ପତି ସିଂ ମହାପାତ୍ର। ଦେଶ ସ୍ୱାଧୀନ ହେବା ପରେ ଦେଶୀୟ ରାଜ୍ୟର ମିଶ୍ରଣ ସହ ଶେଷ ହୋଇଗଲା ରାଜକୀୟ ଶାସନ। ଶାସକ ହରାଇଲେ ନିଜର କ୍ଷମତା, ଏମିତି ଜଣେ ରାଜା ଥିଲେ କଟକ ତିଗିରିଆର ବ୍ରଜରାଜ କ୍ଷତ୍ରିୟ ବୀରବର ଚମ୍ପତି ସିଂ ମହାପାତ୍ର।
1943 ମସିହାରେ ରାଜା ହୋଇଥିଲେ ଚମ୍ପତି ସିଂ। କୁହାଯାଏ ସେ ଯେଉଁ ରାଜପ୍ରାସାଦରେ ରହିଥିଲେ ସେଠାରେ ଥିଲେ 30 ରୁ ଅଧିକ ସେବକ। ଆରାମଦାୟକ ଜୀବନ ବିତାଉଥିବା ଏହି ରାଜାଙ୍କର ଥିଲା ଆଲିସାନ କାର୍ର ସଉକ। ସେ ନିଜ ପାଖରେ ରଖିଥିଲେ 25ଟି କାର। ରାଜଗାଦୀ ଯିବା ପରେ ରାଜାଙ୍କୁ ହାତ ପାଣ୍ଠି ଦେଲେ ସରକାର, ହେଲେ ରାଜକୀୟ ଜୀବନ ଲାଗି ତାହା ଯଥେଷ୍ଟ ନଥିଲା। ସମ୍ପତ୍ତି ବିକିବା ଆରମ୍ଭ କଲେ ରାଜା। 1960 ମସିହାରେ ନିଜ ପ୍ରାସାଦକୁ ସରକାରଙ୍କୁ ବିକିଦେଲେ। 1975 ମସିହାରେ ରାଜାଙ୍କୁ ମିଳିଥିବା ସହାୟତା ବନ୍ଦ କଲେ ସରକାର। ଆରମ୍ଭ ହେଲା ରାଜାଙ୍କ ଦୁର୍ଦ୍ଦିନ। ନିଜ ଜୀବନର ଶେଷ ଅବସ୍ଥାରେ ନିଃସଙ୍ଗ ଭାବରେ ଏକ କୁଡ଼ିଆରେ ରହିଲେ ସେ। ଖାଇବା ପିଇବା ମଧ୍ୟ ସମ୍ଭବ ହେଲାନି, ଯାହା ମିଳୁଥିଲା ଗାଁ ଲୋକଙ୍କ ସହାୟତାରେ। ତଥାପି ରାଜାଙ୍କ ମନରେ ନଥିଲା ଅବସୁ। ଗଣମାଧ୍ୟମ ସାକ୍ଷାତକାରରେ ରାଜା କହିଥିଲେ, ଏହା ସତ ଯେ ଦିନେ ମୁଁ ରାଜା ଥିଲି, ଆଉ ଏକଥା ମଧ୍ୟ ସତ ଯେ ଆଜି ମୁଁ ଗରିବ। ତେବେ ଏହାକୁ ନେଇ କୌଣସି ଚିନ୍ତା ନାହିଁ। ଯଦି ଚିନ୍ତା କରୁଥାନ୍ତି ତାହାହେଲେ ଏତେଦିନ ବଞ୍ଚିପାରିନଥାନ୍ତି। ନିଜ ଜୀବନରେ ଉଭୟ ପ୍ରାଚୁର୍ଯ୍ୟ ଓ ଦାରିଦ୍ର୍ୟକୁ ଖୁବ୍ ପାଖରୁ ଦେଖିଥିଲେ ଏହି ରାଜା। ବିଳାସପୂର୍ଣ୍ଣ ରାଜାଙ୍କ ଜୀବନର ଅନ୍ତ ଏମିତି ହେବ କେହି କେବେ କଳ୍ପନା ମଧ୍ୟ କରିନଥିଲେ। କଟକରୁ ପ୍ରଶାନ୍ତ ମିଶ୍ର, ଇଟିଭି ନ୍ୟୁଜ୍। ଶହ ଶହ ଏକର ଜମିର ମାଲିକ ଆଜି ଦାଣ୍ଡର ଭିକାରୀ। ରାଜମାତା ଫୁଙ୍କୁଛନ୍ତି ଚୁଲି, ଆଉ ଯୁବରାଜ ସୁରଟରେ ଶ୍ରମିକ। ସମୟ ସୁଅରେ ବଦଳି ଯାଇଛି ସବୁକିଛି। ଏ ହେଉଛି ଗଞ୍ଜାମ ରଣବାଗଡ଼ ରାଜପରିବାରର କାହାଣୀ। ଦେଖନ୍ତୁ ଏହି ଭିଜୁଆଲ, ଏହା କୌଣସି ସାଧାରଣ ପରିବାରର ଦୃଶ୍ୟ ନୁହେଁ। ଚୁଲି ଧୂଆଁରେ ଆଉଟୁ ପାଉଟୁ ହୋଇ ରୋଷେଇ କରୁଛନ୍ତି ମହିଳା, ପଖାଳରେ କଟୁଛି ଜୀବନ। ଏ ହେଉଛନ୍ତି ଗଞ୍ଜାମ କନ୍ଧମାଳ ସୀମାନ୍ତ ରଣବାଗଡ଼ ରାଜମାତା ଗିରିଜା କୁମାରୀ ଦେଓ। ଏ ସେହି ରଣବାଗଡ଼ ରାଜପ୍ରାସାଦ। ଦିନେ ଏଠି ହେଉଥିଲା 21ଗଡ଼ର ନ୍ୟାୟ ନିଶାପ। ରାଜାଙ୍କ ନିର୍ଦ୍ଦେଶରେ ହଲୁଥିଲା 21ଗଡ଼, ହେଲେ କ୍ଷମତାର ପ୍ରାସାଦ ଆଜି ଜରାଜୀର୍ଣ୍ଣ। ରାଜପରିବାର ପାଲଟିଛନ୍ତି ଦାଣ୍ଡର ଭିକାରୀ। 600 ଏକର ଜମି ଥିଲା ଏହି ରାଜପରିବାର ପାଖରେ। ଅମାପ ଧନ ସମ୍ପତ୍ତିରେ ଉଛୁଳୁଥିବା ପ୍ରାସାଦ ଆଜି ଶ୍ରୀହୀନ। ଅନେକ ରାଜପରିବାର ସହ ଏହି ପରିବାରର ସମ୍ପର୍କ। ପରିବାରର ଜଣେ ସମ୍ପର୍କୀୟ ବି ଆଜି ମନ୍ତ୍ରୀ, ହେଲେ ବିପଦରେ କେହି ନାହାନ୍ତି ସାହା ଭରସା। ଆମର ଜମିବାଡ଼ି 3000 ଭଣ ଜମି ଥିଲା। ଭଣ୍ଡାରୀ ଚାଙ୍ଗୁଆ ମହୁରିଆ ସବୁ 10 ପାଇକ ସମସ୍ତଙ୍କୁ ଦାନ ଧର୍ମ ଦେଇଥିଲେ। ଦାନ ଧର୍ମ ଦେଇକି ଏବେ ଆମକୁ ଆଉ କିଛି ଜମିବାଡ଼ି ଆଉ କିଛି ନାହିଁ। ଯାହା କିଛି ଅଛି ବର୍ଷକୁ ଖାଇବାର ହେଲେ ହଉନି, କିଛି ନାହିଁ। ପୁଷ୍ପେନ୍ଦ୍ର ସହର ବଡ଼ ବାପାଙ୍କର ଝିଅ ଭଉଣୀ। ଆମ ପୁରୀ ଗଜପତି ହେଉଛନ୍ତି ମୋର ମାମୁଁ, ପାର୍ଲାଖଣ୍ଡି ଗଜପତି ମୋର ମାମୁଁ, ମୁଁ ତାଙ୍କର ଭାଣିଜୀ ଭଉଣୀ। ରାଜମାତା ପଲଙ୍କରେ ବସି ପହଡ଼ ଭାଙ୍ଗିବା ବଦଳରେ ମାଜୁଛନ୍ତି ବାସନ। ସ୍ୱର୍ଗତ ପ୍ରତାପୀ କୃଷ୍ଣଚନ୍ଦ୍ର ଦେଓଙ୍କ ପରେ ଜ୍ୟେଷ୍ଠ ପୁତ୍ର ବିଷ୍ଣୁ ପ୍ରସାଦ ହୋଇଥିଲେ ରାଜା। ମାତ୍ର ନିୟତିର ବିଚିତ୍ର ଗତିରେ ପେଟ ପାଇଁ ସୁରଟରେ ପାଲଟିଲେ ଶ୍ରମିକ, ଆଉ ସାନ ଭାଇ ପ୍ରାସାଦରେ କରିଛନ୍ତି ଦୋକାନ। ପ୍ରଶାସନ ନିକଟରେ ଦୁଃଖ ଜଣାନ୍ତି ରାଜ ପରିବାର। ଆଗେ ତ ରାଜା ଶାସନ ବହୁତ ଥିଲା, ଏବେ ଆଉ କିଛି ନାହିଁ, ହେଲେ ସବୁ ଆମେ ସେମିତି ସୁରଟ ବାଡ଼ି ଯାଇକିରି ଖଟିକିରି ଚଳୁଛୁ। ଆଉ ଏବେ ଆଉ କିଛି ନାହିଁ, ସବୁ ଗରିବ ଅବସ୍ଥା ହେଇକି ରହିଛୁ। ସରକାର ଯଦି ସାହାଯ୍ୟ କରିବେ ବୋଲେ ଆମେ ଟିକେ ଉପକୃତ ହୋଇ ଆସିବୁ। ପାଠ ହେଲେ ପଢ଼ିପାରିଲେନି, 16 ଶିଶୁ ବିଷଣା ସ୍କୁଲରେ ପଢ଼ୁଥିଲି, ଆଉ ସେଇଠୁ ମୁଁ ପାଠ ଛାଡ଼ିଦେଲି, ଆଉ ମେଟ୍ରିକ୍ ପରୀକ୍ଷା ହେଲେ ଦେଇପାରିଲିନି, ସୁରଟ ପଳେଇଲି। ଭାଇ ଅଛି, ସିଏ ହେଲେ କିଛି ଧାର ରୋଜଗାର ନାହିଁ, କିଛି ନାହିଁ, ସବୁକିଛି ଚାଲିଯାଇଛି ସମୟ ସୁଅରେ। ରାଜକୀୟ ପରିବାରର ଏହି ଦୁଃଖଦ କାହାଣୀ ସମସ୍ତଙ୍କ ଆଖିରେ ଆଣିଦିଏ ଲୁହ। ଗଞ୍ଜାମ କନ୍ଧମାଳ ସୀମାନ୍ତ ରଣବାରୁ ଅଜିତ ଦାସ, ଇଟିଭି ନ୍ୟୁଜ୍। ଖାଲି ଛୋଟ ଛୋଟ ରାଜା ନୁହନ୍ତି, ମହାରାଜ ସମ୍ରାଟମାନଙ୍କ ଶେଷ ସମୟ ବି ବିତିଛି ବେଶ କଷ୍ଟରେ। ଏବେ ଆଉ ଏକ ବ୍ରେକ୍ ନେବା, ଆଉ ବ୍ରେକ୍ ପରେ ଜାଣିବା କିଭଳି କଟିଥିଲା ଦିଲ୍ଲୀର ଶେଷ ମୋଗଲ ବାଦଶାହଙ୍କ ଶେଷ ଦିନ। We'll be right back.
ଥିଲେ ସାରା ଭାରତର ବାଦଶାହ। ତାଙ୍କ ଶାସନ ଲମ୍ବି ଥିଲା ଆଫଗାନରୁ ମିଆଁମାର ପର୍ଯ୍ୟନ୍ତ। ତାଙ୍କ ପୂର୍ବପୁରୁଷ ଥିଲେ ଆକବର, ଜାହାଙ୍ଗୀର, ଶାହାଜାନ ଓ ଔରଙ୍ଗଜେବ। ସେ ଥିଲେ ପ୍ରବଳ ପ୍ରତାପୀ ମୋଗଲ ରାଜବଂଶର ଦାଦ। କିନ୍ତୁ ତାଙ୍କ ଶେଷ ଅବସ୍ଥା ଥିଲା ଅତି ଦୟନୀୟ। ସେ ହେଉଛନ୍ତି ଦିଲ୍ଲୀର ଶେଷ ସମ୍ରାଟ ବାହାଦୁର ଶାହ ଜଫର। ମୁଗଲ ରାଜବଂଶର ଶେଷ ସମ୍ରାଟ ମିର୍ଜା ଅବୁ ଜଫର ସିରାଜୁଦ୍ଦିନ ମହମ୍ମଦ ବାହାଦୁର ଶାହା ଜଫର, ଯାହାଙ୍କ ପୂର୍ବପୁରୁଷ ଶହ ଶହ ବର୍ଷ ଶାସନ କଲେ ଭାରତରେ, ହେଲେ ତାଙ୍କ ଶେଷ ଜୀବନ କଟିଥିଲା ବନ୍ଦୀ ଭାବରେ। ସେ ଏଭଳି ଜଣେ ମୋଗଲ ସମ୍ରାଟ ଯାହାଙ୍କୁ ନେଇ ଆଜି ବି ସାରା ଭାରତ ଗର୍ବିତ। ମୋଗଲ ରାଜବଂଶର ଶେଷ ସମ୍ରାଟ ବାହାଦୁର ଶାହା ଜଫର, ହେଲେ ତାଙ୍କ ଶେଷ ଦିନ ଥିଲା ଅତ୍ୟନ୍ତ ଦୁଃଖଦାୟକ। 1857 ବେଳକୁ ସାରା ଦେଶକୁ ନିଜ କବ୍ଜାକୁ ନେଇ ସାରିଥାଏ ବ୍ରିଟିଶ ସେନା, ଯାହାର ମୁକାବିଲା ପାଇଁ ଏକଜୁଟ ହେଉଥାନ୍ତି ଦେଶର ବିଭିନ୍ନ ପ୍ରାନ୍ତର ଶାସକ ଓ ବିଦ୍ରୋହୀ। ଠିକ୍ ଏହି ସମୟରେ ସମସ୍ତଙ୍କ ନଜର ପଡ଼ିଲା ବାହାଦୁର ଶାହା ଜଫରଙ୍କ ଉପରେ, ଯିଏ 1837 ମସିହାରେ ବାପା ଆକବର ଶାହା ଦ୍ୱିତୀୟଙ୍କ ମୃତ୍ୟୁ ପରେ ଥିଲେ ଦିଲ୍ଲୀର ବାଦଶାହା। 82 ବର୍ଷୀୟ ଜାଫର ଏହି ସେନାର ନେତୃତ୍ୱ ନେବାକୁ ରାଜି ହେଲେ। ଆରମ୍ଭ ହେଲା ବ୍ରିଟିଶ ସେନା ବିରୋଧରେ ଲଢ଼େଇ। ଲଢ଼େଇରେ ହାରିଗଲେ ଜାଫରଙ୍କ ନେତୃତ୍ୱରେ ଥିବା ସେନା, ଆଉ ବ୍ରିଟିଶ ସରକାରଙ୍କ ଦ୍ୱାରା ବନ୍ଦୀ ହେଲେ ବାହାଦୁର ଶାହା ଜାଫର। ତାଙ୍କୁ ନିର୍ବାସିତ କରି ନିଆଗଲା ବର୍ମାର ରେଙ୍ଗୁନ ବା ବର୍ତ୍ତମାନ ମିଆଁମାରର ୟେଙ୍ଗୁନକୁ। ବାହାଦୁର ଶାହା ଜାଫରଙ୍କ ଶେଷ ଦିନ କଟିଥିଲା ବ୍ରିଟିଶ ସେନାର ନଜରବନ୍ଦୀ ଭାବେ। ଶେଷରେ 7 ନଭେମ୍ବର 1862 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କଲେ ସେ। ନିଜ ସମୟର ଜଣେ ପ୍ରସିଦ୍ଧ କବି ତଥା ମୋଗଲ ରାଜବଂଶର ଶେଷ ସମ୍ରାଟଙ୍କ ଶେଷକୃତ୍ୟ ଖୁବ୍ ସାମାନ୍ୟ ଭାବେ ହୋଇଥିଲା। ଇଂରେଜ ସରକାର ଚାହୁଁନଥିଲେ ବାହାଦୁର ଶାହା ଜଫରଙ୍କ ନାଁରେ ପୁଣି ଏକାଠି ହୁଅନ୍ତୁ ବିଦ୍ରୋହୀ। ଏପରିକି ତାଙ୍କ କବରକୁ ନେଇ ମଧ୍ୟ ଭ୍ରମ ସୃଷ୍ଟି କରିଥିଲେ ଇଂରେଜ ସେନା। ମୃତ୍ୟୁର 132 ବର୍ଷ ପରେ ଖନନ ସମୟରେ ଏକ କବର ମିଳିଲା, ଯାହା ଯାଞ୍ଚ ପରେ ଜଣାପଡ଼ିଲା ଏହା ପ୍ରକୃତରେ ବାହାଦୁର ଶାହା ଜଫରଙ୍କ କବର। ମିଆଁମାର ଗସ୍ତ ସମୟରେ ଭାରତର ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମରଣ କରିବାକୁ ଭୁଲିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟେଙ୍ଗୁନରେ ତାଙ୍କର ମଜାର ବା ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୋଦି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ସମୟ ସବୁବେଳେ ସମାନ ରହେନି। ଆଜି ଯେ ରାଜେନ୍ଦ୍ର ସନେ, କାଲି ସେ ଫକୀର। ଏଥିରୁ ମଣିଷ ଶିଖିବା କଥା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।